ପୋଖରୀ ଟାଣି ନେଉଛି ଘର। ବିନା ପ୍ଲାନିଂରେ ଚାଲିଛି ପୋଖରୀ ଖନନ, ଯାହା ପାଇଁ ଯାଜପୁର ଜିଲ୍ଲା ହରିପୁର ଗାଁରେ ପୋଖରୀ ଭିତରେ ଲୀନ ହେବାକୁ ବସିଛି ସାତଟି ପରିବାର। 10 ଲକ୍ଷ ଟଙ୍କା ବ୍ୟୟରେ କତରାପୁର କାଳୀ ମନ୍ଦିର ନିକଟରେ ଥିବା ପଞ୍ଚାୟତ ପୋଖରୀକୁ ପୁନରୁଦ୍ଧାର ପାଇଁ ହେଉଥିବା କାର୍ଯ୍ୟରେ ବ୍ୟାପକ ଅନିୟମିତତା ଯୋଗୁଁ ପୋଖରୀ ଚତୁଃପାର୍ଶ୍ୱରେ ଥିବା ଘରଗୁଡ଼ିକ ଏବେ ଗଳି ପଡ଼ିବାକୁ ବସିଛି। ଭୟଭୀତ ଅବସ୍ଥାରେ ରହିଛନ୍ତି ସାତଟି ପରିବାର। ଖାଲି ସେତିକି ନୁହେଁ, ପୋଖରୀ ଚାରିପାଖରେ ନିର୍ମାଣ ହେଉଥିବା କଂକ୍ରିଟ ୱାଲିଂ ଏତେ ନିମ୍ନମାନର ଯେ ନିର୍ମାଣ ଆରମ୍ଭରୁ ଫାଟି ଗଳି ପଡ଼ିଲାଣି। ସାତଟି ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ପକ୍କା ଘର ଖଣ୍ଡିଏ ବି ମିଳିନାହିଁ। ଏହି ମାଟି ଘର ହିଁ ସେମାନଙ୍କ ସାହା ଭରସା, ହେଲେ ପୋଖରୀ ପାଇଁ ସେତେକ ବି ଏବେ ଫାଟି ଆଙ୍କଲାଣି। ସେମାନେ ପୋଖରୀ ତାଢ଼ି ଦେଲେ, ଆଉ ଆମେ କହିଲୁ ଏପଟରୁ କାହିଁକି ତାଢ଼ୁଛ, ସେମାନେ ମନା କଲେ, କହିଲେ ଆମେ ତାଢ଼ିକି ୱାଲ କରିଦେବୁ କରିଦେବୁ ବୋଲି କରିପାରୁନାହାନ୍ତି, ଆମେ ଅସୁବିଧାରେ ରହିଯାଇଛୁ। ଆଉ ଭୟ ନାଗୁଛି, ନାଗିନେ ଆଉ କ'ଣ କରିବୁ, ଗାଁ ଲୋକ ତ ସରପଞ୍ଚ ତ ସିଏ କିଛି ଶୁଣୁନି। ଏଇ ଜେସିବି ତାଡ଼ିକି କୁସୁମ ପୋଖରୀ ବୋଲି ଏମ୍ଏଲ୍ଏ ଫଣ୍ଡର କହିଲାବେଳୁ ସିଏ ଆସିକି ତାଡ଼ିଲେ ଆମ ଜାଗା କରୁରୁ ଛାଡ଼ିକି ଚାଖେଡ଼େ, ଆମର ଦୁଇ ଚାରି ହାତ ଜାଗା ବି ଅଛି ସିଆଡ଼କୁ, ସିଏ ଅମପା କରିକି ତାଙ୍କର ଜେସିବି ଲଗେଇ 30 ଫୁଟ ଗଭୀରତା କଲାରୁ ଆଉ ଆମ ଘର ଗୁଡ଼ା ସବୁ ଭୁଶୁଡ଼ିକି ମାଟି ପଳାଉଛି। ପେକିଂ କଲେନି, 4 ମାସ ହେଇଗଲାଣି, ଆମେ ହତାଶ ହେବାରୁ ଏବେ ମାନେ ଯେଉଁ ଝଡ଼ ବତାଶ ହେଲା ମଝିରେ ଘୂର୍ଣ୍ଣିଝଡ଼, ସେଇଟାରେ ଆମର ସବୁ ଘର ଗଲାଣି, ମୋ ଘର ଗଳି ପଡ଼ିଲାଣି, ଗୋଟେ ରୋଷେଇ ଘର ମୋର ସେପଟ ଗଳି ପଡ଼ିଲା, ଆଉ ଏମିତି ହତାଶ ହେବାରୁ ତାଙ୍କୁ କହିବାରୁ ସେ ଆମକୁ ନାଲିଆକି ଦେଖାଉଛନ୍ତି। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ମନମାନି ପାଇଁ ଏବେ ସାଧାରଣ ଲୋକ ଅଡୁଆରେ ପଡ଼ିଛନ୍ତି। ଜେସିବି ସାହାଯ୍ୟରେ ପୋଖରୀକୁ ପାଖାପାଖି 30 ଫୁଟ ଖୋଳାଯିବାରୁ ଘରଗୁଡ଼ିକ ଏବେ ଗଳି ପଡ଼ିବାକୁ ବସିଥିବା ବେଳେ ନିଜ ଘର ଛାଡ଼ି ଯାଇ ବି ପାରୁନାହାନ୍ତି ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ କାର୍ଯ୍ୟକୁ ସବୁଦିନ ତଦାରଖ କରିବାକୁ ଆସୁଥିବା ବେଳେ ଲୋକଙ୍କ ଅସୁବିଧାକୁ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି। ଏନେଇ ସ୍ଥାନୀୟ ସମିତି ସଭ୍ୟା ବିଡିଓଙ୍କ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାହାକୁ ବି ଜଣାଇଲେ କେହି ବି ଶୁଣୁନାହାନ୍ତି। ତେବେ ଏନେଇ ଯାଜପୁର ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ ଆସିବାକୁ ମନା କରିଥିଲେ। ସେ ପୋଖରୀଟି ଥିଲା 6 ଫୁଟର ଗଭୀର ଥିଲା, ତ ଯେତେବେଳେ ଡିପାର୍ଟମେଣ୍ଟ ଆକୁ କାମ ନେଇଛି, ଡିପାର୍ଟମେଣ୍ଟ ନେଇଛି କି କେଉଁ ଠିକାଦାରଙ୍କ ଦ୍ୱାରା ସେ କାମ କରାଯାଉଛି, ତ ସେଇଟା 20-30 ଫୁଟ ଗଭୀର ହେବାରୁ ସାଇଡ଼୍ରେ ଯେଉଁ ଘର ସବୁ ଥିଲା ସେ ପ୍ରାୟତଃ ସେ କାନ୍ଥ ସବୁ ଫାଟିଗଲାଣି, ଆଉ ତଳ ବି ସବୁ ଫାଟି ଆସିଲାଣି। ଲୋକମାନେ ବି ବହୁତ ଦୁଃଖରେ ରହୁଛନ୍ତି, ଆମ ପାଖକୁ ଆସିଥିଲେ ବି 2 ଥର ଜଣାଇବା ପାଇଁ, ଆମେ ଯାଇକି ଦେଖିକି ଆସିଥିଲୁ, ସେଠି ସ୍ପଟ ଉପରକୁ ଯାଇଥିଲୁ, ଦେଖିକି ବିଡିଓଙ୍କୁ ଜଣାଇଲୁ, ବିଡିଓ ଯେଇ ବି ଜାଣିଛନ୍ତି, ତ ଆମକୁ କହିଲେ ଯେ ହଁ ଆମେ ଏହାର ତଦାରଖ କରିବୁ, ତ ଆଜି ଯାଏଁ ସେ କିଛି ତଦାରଖ କରୁନାହାନ୍ତି। ବିକାଶ ନାଁରେ ଚାଲିଛି ବିନାଶ। ଯାଜପୁର ଭୂଇଁପୁର ପଞ୍ଚାୟତରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ପୋଖରୀ ଯୋଗୁଁ ପାଖାପାଖି 10ଟି ପରିବାର ଏବେ ପାଣି ଭିତରକୁ ଯିବାକୁ ବସିଛି। ସ୍ଥାନୀୟ ସରପଞ୍ଚଠାରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ଖବର ଥିଲେ ବି କେହି ନେଉନାହାନ୍ତି ଏହାର ପଦକ୍ଷେପ, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ପରମେଶ୍ୱର ବେହୁରିଆ, ଦ ଅର୍ଗସ୍ ନ୍ୟୁଜ୍।